ଆମେ ଢେଙ୍କାନାଳ ସଦେ ନବଜୀବନପୁର ଆମ ଗ୍ରୁପ ନାଁ ହେଉଛି ମା ତୁଳସୀ ଏସ୍ଏଚ୍ଜି ଆମେ ଗ୍ରୁପରେ 14 ଜଣ ଅଛୁ ଆଜ୍ଞା ଏଇ ହାତୀ ଘୋଡ଼ା ମାଛ କଇଁଛ ସବୁ ଡିଜାଇନ୍ର କାମ ଆମେ ତିଆରି କରିକି ଏସ୍ଏଚ୍ଜି ମାନେ ଏଇ ମେଳାକୁ ଆସୁ ଆଉ ସବୁ ଆଗ ମାଟିରେ ଛାଞ୍ଚ ପଡ଼ିବ ମହମ ସୂତାରେ ତାକୁ ଡିଜାଇନ୍ କରାହେବ ମାଟି ଦିଆହେବ ପିତ୍ତଳ ଗୁଣ୍ଡ କରି ତାକୁ ଦିଆହେଇକି କୁଳିଆରେ ଢଳେଇ ହେବ ଗୋଟେ ଜିନିଷ ନାହିଁ ଯଦି 5-10 ପିସ୍ କରିବୁ ଗୋଟେ ଦିନ କି 10 ପିସ୍ ଛାଞ୍ଚ ପକେଇବୁ ଗୋଟେ ଦିନ ମାଟି ଦିଆହେବ ଗୋଟେ ଦିନ ଫିନିସିଂ ହେବ ମାନେ 10ଟା ଜିନିଷ ତିଆରି କଲାବେଳକୁ ଆମକୁ 5-6-7 ଦିନ ଲାଗିବ ରୋଜଗାର ଏମିତି ମାସକୁ ଅତି ନିୟମରେ 7-8 ହଜାର ଟଙ୍କା ଲାଭ ପାଉଛୁ ଆମେ ଦିଲ୍ଲୀ ବମ୍ବେ ଯାଇଛୁ ଟ୍ରେଡ୍ ଫେୟାର୍ ଯାଇଛୁ ଦିଲ୍ଲୀ ହାଟ ଯାଇଛୁ ସୁରଜକୁଣ୍ଡ ଯାଇଛୁ ଓଡ଼ିଶା ଭିତରେ ଯେଉଁ ଯେଉଁ ଜାଗାରେ ମେଳା ହୁଏ ବି ଆମେ ଯାଇ ହଁ ବାହାରେ ଦିଲ୍ଲୀ ବମ୍ବେରେ ଅଧିକା ଡିମାଣ୍ଡ ରହୁଛି ଓଡ଼ିଶାରେ ଟିକେ କମ୍ ହଁ ଆମକୁ ନବୀନ ସରକାର ମିଶନ ଶକ୍ତି ବି ବହୁତ ସାହାଯ୍ୟ କରୁଛନ୍ତି ମେଳାକୁ ଗଲେ ଖାଇବା ପିଇବା ରହିବା ଲୁଣ ବାଡ଼ି ସବୁ ସୁବିଧା ଆମକୁ ଯୋଗାଇ ଦେଉଛନ୍ତି